ଭାଇ ମୁଁ ତ ମୋ ବାଇକ୍ ଆଉ ଚଲେଇ ପାରିଲିନି, ସେଇଠି ମୋ ବାଇକ୍ ରଖିଲି। ଏମିତି ଘାଟି ରାସ୍ତା, ଏମିତି ପାହାଡ଼ ହିଁ ଅଛି, ଏମିତି ଏକା ଅଛି, କେମିତି ଯିବା ଆସିବା କର? ଆମେ ଏମିତି ଏକା ଯିବା ଆସିବା କରୁଛୁ କହିଲେ ଆମର ତ ସିଆଡ଼େ ଘାଟି ଏରିଆ ଲୋକ ବୋଲିଆ କ'ଣ କରିବେ, ଏମିତି ଅବସ୍ଥାରେ ଯିବା ଆସିବା କରୁଛୁ। ଏ ବାଇକ୍ ତ ଭାଙ୍ଗିକି ଗୁଣ୍ଡ ହେଇଯିବ। ଗୁଣ୍ଡ ତ ହେଇଯିବ ଆଉ ସେଇଟା ତ ଆମେ ଅଛୁ ସେମିତି ଜାଗାରେ କହିଲେ କ'ଣ କରିବୁ, ଏମିତି ଯିବା ଆସିବା କରୁଛୁ ଏ ରାସ୍ତାରେ ଏକା ଆଉ। ଏ ଗାଁକୁ କିଛି କେବେ ପକ୍କା ରାସ୍ତା ହେଇନି, କେବେ ଭଲ ରାସ୍ତା ହେଇନି, ଟୋଟାଲ ନାହିଁ। ଏ ଯେଉଁ ନେତା ମନ୍ତ୍ରୀ ଯାହାଙ୍କୁ ତମେ ଭୋଟ ଦିଅ, ଯାହାକୁ ଆମେ ସରକାର ଗଢୁ, ସେମାନେ କେବେ ଗାଁକୁ ଆସିକି ଦେଖିଲେଣି କି ତମେ କେମିତି ରହୁଛ? ସେଇଟା ସେମାନେ ଟୋଟାଲ ଇଆଡ଼େ ଆସିନାହାନ୍ତି ଆଉ ଦେଖିବି ନାହାନ୍ତି, ଟୋଟାଲ ଆସିନାହାନ୍ତି ଦେଖିନାହାନ୍ତି। ଭୋଟ ବେଳେ ତାଙ୍କେ ଏମିତି ବି ଆସୁନାହାନ୍ତି, ଭୋଟ ବେଳେ ବି ଆସୁନାହାନ୍ତି। ପଞ୍ଚାୟତକୁ ତ ଆସୁଥିବେ, ପଞ୍ଚାୟତକୁ ଆସୁଥିବେ ଯେ ତମର କୋଉ ପଞ୍ଚାୟତ? ଆମର କୁଟିକିଆ ପଞ୍ଚାୟତ। କୁଟିକିଆ ପଞ୍ଚାୟତକୁ ତ ଆସୁଥିବେ, ଆସୁଥିବେ ମାନେ କୁଟିକିଆ ପଞ୍ଚାୟତରୁ କେବେ ଭିତରକୁ ଆସିନାହାନ୍ତି, ଇଆଡ଼େ କେବେ ଆସିନାହାନ୍ତି। ତମେ କୋଉ ଗାଁର? ଆମର ସରକୁଇ। ତମେ ବି ସରକୁଇ ଗାଁର? ମା ମାନେ ଯଦି ମାନେ ମା ମାନଙ୍କୁ ହସ୍ପିଟାଲ କେମିତି ନିଅ ଯେତେବେଳେ ମା ଗର୍ଭ? ମା ମାନେ ହସ୍ପିଟାଲକୁ ନେଲେ ଯୋଉ ଇଏ ବୁଗାରେ ବୁଇଁକିରେ ନେବାକୁ ପଡୁଛି, କୁଟିକା ଯାଏ, କୁଟିକାରେ ଅଟୋ ଭଡ଼ା କରିକି ମେଡିକାଲକୁ ନେଉ। ପିଲା ଛୁଆ ପାଠ ପଢ଼ନ୍ତି କେମିତି? ସ୍କୁଲ ଅଛି? ସ୍କୁଲ ଅଛି ଯେ ହେଲେ ସେଇଟା ପଢାପଢି କରୁଛନ୍ତି। ଆଚ୍ଛା ଚାଲନ୍ତୁ ଆମେ ଯିବା ଆଉ ସେଇଠି ପରଖିବା କେମିତି ଏ ଯେଉଁ ଗାଁର ଲୋକେ ଜୀବନ କାଟୁଛନ୍ତି। ଏଇଠୁ ହିଁ ଆପଣ ଦେଖନ୍ତୁ ପାହାଡ଼ ରାସ୍ତା କେମିତିଆ, ଆଉ ଏଇଠି ବାଇକ୍ ନେଇକି ଲୋକେ କିନ୍ତୁ ଯାଉଛନ୍ତି। ମୁଁ କିନ୍ତୁ ଏକ୍ସପର୍ଟ ଚଳାଳି ନୁହଁ ଯେ ଏଇଟା ଗୋଟେ ବଡ଼ ପାହାଡ଼ ମୁଁ ଅତିକ୍ରମ କରିପାରିବି, ମାନେ ଯେଉଁଭଳିଆ ପାହାଡ଼ ଆଉ ଯେଉଁଭଳିଆ ଘାଟି ୟାରି ଭିତରେ ବଡ଼ ବଡ଼ ପଥର ଭିତରେ ଲୋକେ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଯିବା ଆମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।